ଚୀନର କମ୍ୟୁନିଷ୍ଟ ସରକାର ବିଦେଶୀ ସାମ୍ବାଦିକଙ୍କୁ ହଇରାଣ କରିବାକୁ ଆରମ୍ଭ କରିଛି ନୂଆ ନୂଆ ଉପାୟ। ବିଦେଶୀ ସାମ୍ବାଦିକଙ୍କୁ ଧମକ ଚମକ ଦେବା ସହ ବାରମ୍ବାର ହଇରାଣ କରୁଛି ଚୀନ। କମିଟି ଟୁ ପ୍ରୋଟେକ୍ଟ ଜର୍ଣ୍ଣାଲିଷ୍ଟର ଏକ ରିପୋର୍ଟରେ ହେଲା ଏହାର ଖୁଲାସା। କମ୍ୟୁନିଷ୍ଟ ସରକାରର ଶାସନରେ ଗଣମାଧ୍ୟମ ବୋଲି କିଛି ନଥାଏ। ଯେଉଁ ଗଣମାଧ୍ୟମ ରହିଥାଏ ତାହା ସରକାର ଓ ପାର୍ଟି ସରକାର ନିୟନ୍ତ୍ରିତ ଗଣମାଧ୍ୟମ। କମ୍ୟୁନିଷ୍ଟ ଚୀନରେ ମଧ୍ୟ ସେହି ସମାନ ଅବସ୍ଥା ରହିଛି। ତେବେ କମ୍ୟୁନିଷ୍ଟ ଚୀନରେ କାମ କରୁଥିବା ବିଦେଶୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଚୀନ ସରକାର ପ୍ରବଳ ହଇରାଣ ହରକତ କରୁଥିବା ଜଣାପଡ଼ିଛି। ବିଦେଶୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଚୀନ ସରକାର ଧମକ ଚମକ ଦେଉଛି। ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା କମିଟି ଟୁ ପ୍ରୋଟେକ୍ଟ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟରେ ଏହାର ଖୁଲାସା ହୋଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଚୀନରେ କାମ କରୁଥିବା ବିଦେଶୀ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସ୍ଥିତି ଅତ୍ୟନ୍ତ ଖରାପ ରହିଛି। ସେମାନଙ୍କୁ ନିରପେକ୍ଷ ଭାବେ କାମ କରିବାକୁ ଦିଆଯାଏ ନାହିଁ। ଏହି ରିପୋର୍ଟରେ ଚୀନର କମ୍ୟୁନିଷ୍ଟ ପାର୍ଟିର ତଳସ୍ତରର କର୍ମକର୍ତ୍ତାମାନେ ସ୍ଥାନୀୟ ଲୋକମାନଙ୍କୁ ଲଗାଇ ବିଦେଶୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ହଇରାଣ ହରକତ କରିଥାନ୍ତି ସେ ସମ୍ପର୍କରେ ବିସ୍ତୃତ ଭାବେ ଉଲ୍ଲେଖ କରାଯାଇଛି। ରିପୋର୍ଟରେ 2021 ମସିହା ଜୁଲାଇ ମାସର ଏକ ଘଟଣା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ସେହି ସମୟରେ ଚୀନର ଝେଙ୍ଗଝୋଉ ସହରରେ ଆସିଥିବା ବନ୍ୟାକୁ ରିପୋର୍ଟ କରିବାକୁ ଅନେକ ବିଦେଶୀ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚିଥିଲେ। ତେବେ ଚୀନର କମ୍ୟୁନିଷ୍ଟ ପାର୍ଟି ସିପିସିର ଏକ ଛାମୁଆ ସଂଗଠନ ହେନାନ୍ କମ୍ୟୁନିଷ୍ଟ ୟୁଥ୍ ଲିଗ୍ର ନେତାମାନେ ବିଦେଶୀ ସାମ୍ବାଦିକମାନଙ୍କୁ ହଇରାଣ ହରକତ କରିବାକୁ ସ୍ଥାନୀୟ ଲୋକମାନଙ୍କୁ କହିଥିଲେ। ସେମାନଙ୍କର ନିର୍ଦ୍ଦେଶକ୍ରମେ କିଛି ସାଧାରଣ ନାଗରିକ ଏହି ବିଦେଶୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ହଇରାଣ କରିବାକୁ ଦେଖିବାକୁ ମିଳିଥିଲା, ଫଳରେ ବନ୍ୟା ସମ୍ପର୍କିତ ରିପୋର୍ଟିଂ ଠିକ୍ ଭାବରେ ବିଦେଶୀ ଗଣମାଧ୍ୟମର ପ୍ରତିନିଧିମାନେ କରିପାରିନଥିଲେ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। କେବଳ ସେତିକି ନୁହେଁ, ବନ୍ୟା ସମୟରେ ଏକ ରେଳ ଦୁର୍ଘଟଣାରେ 12 ଜଣ ଚୀନର ନାଗରିକ ମୃତ୍ୟୁବରଣ କରିବା ସହ କମ୍ୟୁନିଷ୍ଟ ସରକାରଙ୍କ ନୀତିକୁ ପ୍ରଶ୍ନ ଉଠାଇ ରିପୋର୍ଟ କରିଥିବା ଏକ ବିଦେଶୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୋସିଆଲ ମିଡିଆରେ ଆକ୍ରମଣ କରାଯାଇଥିଲା। ତାଙ୍କୁ ଟେଲିଫୋନ୍ ଓ ଅନ୍ୟ ମାଧ୍ୟମରେ ଧମକ ଚମକ ଦିଆଯାଇଥିବା ଏହି ରିପୋର୍ଟରେ କୁହାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ବିଦେଶୀ ସାମ୍ବାଦିକମାନଙ୍କୁ ଧମକ ଚମକ ଦେବା ଓ ଆକ୍ରମଣ କରିବା ଭଳି ଘଟଣାକୁ ଚୀନର କମ୍ୟୁନିଷ୍ଟ ସରକାର ନିନ୍ଦା କରିବା ତ ଦୂରର କଥା, ବିଦେଶୀ ଗଣମାଧ୍ୟମ ଉପରେ ବର୍ଷିଥିଲେ। ବନ୍ୟା ସମୟର ରିପୋର୍ଟିଂ କେବଳ ଏକ ଉଦାହରଣ ଓ ଏପରି ଘଟଣା ବାରମ୍ବାର ହୋଇଥାଏ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।